तुझ्या कमिटी तरफरू मते सारखं ତାଙ୍କୁ ଅନୁରୋଧ କରୁଛି ତାଙ୍କ ଖେଳିକି ମାଲ ଟିମକୁ ସେକେଣ୍ଡ ପ୍ରାଇଜ ପ୍ରଦାନ କରିପାରିବେ। ଏ ଖେଳିକି ମାଲ ଟିମକୁ କରତାଳି ଦେଇ ସ୍ୱାଗତ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ତାକେ ଥରେ ଆସି ଆମର ଇତିହାସ ମାନ୍ତା ଗୁନ୍ତା ବଡ଼ ବଡ଼ ଖାସ ବଛରଟାକେ ଥରେ ଆସି ଆମର ଇତିହାସ ବଛରଟାକେ ଥରେ ଆସି ଆମର ଇତିହାସ ମାନ୍ତା ଗୁନ୍ତା ବଡ଼ ବଡ଼ ଖାସ ଅଙ୍କୁମର ନୂଆଖାଇ।